ମହାବାତ୍ୟା 24 ବର୍ଷ ପରେ ଲିଭିଛି ଦାଗ, କିନ୍ତୁ ମନେ ଅଛି ସେ ଆତଙ୍କ। ଶବଗଦାରେ ନିଜର ମଣିଷକୁ ଖୋଜିବାର ସେ ଯନ୍ତ୍ରଣା, ହଜାର ହଜାର ଶବକୁ ନିଜ ଗର୍ଭକୁ ଟାଣି ନେଇଥିଲା ସମୁଦ୍ର। 1999 ମସିହା ଆଜିର ଦିନରେ ପ୍ରଳୟ ରଚିଥିଲା ମହାବାତ୍ୟା। ଓଡ଼ିଶା ଉପକୂଳ ଦେଖିଥିଲା ପବନର ତାଣ୍ଡବ, ପ୍ରକୃତିର ସେ ତାଣ୍ଡବକୁ 24 ବର୍ଷ ବିତିଲାଣି। ପୋକ ମାଛି ଭଳି ଭାସି ଯାଇଥିଲେ ହଜାର ହଜାର ଲୋକ, ଗୃହପାଳିତ ପଶୁ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳ। ଘରଦ୍ୱାର ଓ ରାସ୍ତାଘାଟ ସବୁକିଛି ହୋଇଥିଲା ଛାରଖାର। ଭୂଗୋଳ ବଦଳାଇ ଦେଇଥିଲା ମହାବାତ୍ୟା। ରିପୋର୍ଟ ଅନୁସାରେ କେବଳ ପାରାଦ୍ୱୀପ, ଏରସମା ଓ ବାଲିକୁଦାରେ ପ୍ରାୟ 10 ହଜାର ଲୋକଙ୍କର ମୃତ୍ୟୁ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବେଳେ ହୋଇଥିଲା, ତାପରେ କୌଣସି ପ୍ରକାର ବିକାଶ ଏ ଅଞ୍ଚଳରେ ଦେଖିବାକୁ ମିଳୁନି। ସ୍ଥାନୀୟ ପ୍ରତିନିଧି ଦେଖା ତ ମିଳୁନି, ଆଉ ବିକାଶ ତ ବହୁତ ଦୂରରେ। ପ୍ରତିନିଧି ଆପଣ ଯଦି ଚିନ୍ତା କରିବେ, ସାଂସଦ ତାଙ୍କ 5 ବର୍ଷ ଭିତରେ ବୋଧେ ପାରାଦ୍ୱୀପକୁ 2 ଥର ଆସିଛନ୍ତି, କେବଳ ସରକାରୀ କାର୍ଯ୍ୟକ୍ରମରେ ଆସିକି ପଳେଇବେ, ଆଉ ନା ସ୍ଥାନୀୟ ଲୋକଙ୍କ ସହିତ ମିଶନ୍ତି, ନା ସ୍ଥାନୀୟ ଲୋକଙ୍କ କଥାରେ କୌଣସି ଜାଗାରେ ବସନ୍ତି। 24 ବର୍ଷ ତଳର ପ୍ରକୃତିର ସେ ତାଣ୍ଡବ ପଛରେ ଛାଡ଼ିଯାଇଛି ଅନେକ ଦୁଃଖର ଦାଗ। ସେଦିନର କଥା ମନେ ପଡ଼ିଲେ ଆଜି ବି କୋହରେ ଭରିଯାଏ ଛାତି। କ୍ଷତିଗ୍ରସ୍ତ ଲୋକଙ୍କୁ ସରକାର ଦେଇଥିଲେ ଅନେକ ପ୍ରତିଶ୍ରୁତି, କିନ୍ତୁ ସେ ସବୁ ପାଲଟିଛି ପାଣିର ଗାର। ଆଜି ବି ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ବହୁ ଲୋକ। ଗାଁକୁ ରାସ୍ତା ନାହିଁ। ପରବର୍ତ୍ତୀ ସମୟରେ ନିର୍ମିତ 57ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ 52ଟି ଏବେ ବିପଦ ସଂକୁଳ ଅବସ୍ଥାରେ। ଦେଖନ୍ତୁ, 18 ବାଙ୍କିରେ ପ୍ରାୟତଃ ଝୁମ୍ପିଡ଼ି ବସ୍ତି ଅଧିକା, ତେଣୁ ସେଠି ଏପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀ ବି ଗୋଟେ ହେଲାନି 24 ବର୍ଷ ପରେ, ଆଉ ପୁଣି ଆଜି 24 ବର୍ଷ ପୁରିଛି ସେ ବାତ୍ୟାକୁ ଦେଖିବା, ଆଉ ଆଗକୁ 25 ବର୍ଷକୁ କ'ଣ ବିକାଶ ହେଉଛି। ଯେଉଁ ବସ୍ତି ଯେମିତି ରହିବା କଥା ସେମିତି ହିଁ ରହିଛି। ସରକାର ତରଫରୁ ଇଲେକ୍ଟ୍ରିଟା ଦେଇପାରୁନି, ଆଉ ପିଇବା ପାଣି ତ କହିଲେ ନ ଛଡ଼େ, ପିଇବା ପାଣି ଆମେ 1 କିଲୋମିଟର ଦୂରରୁ ନେଉଛୁ, ଆଉ ଯେଉଁ ପିଇବା ପାଣି ପାଇପ୍ ଲାଇନ୍ କନେକ୍ସନ୍ କରୁଛି ତା ଦେହରେ ଅଳିଆ ମଇଳା ଭର୍ତ୍ତି, ସେ ମାନେ ମାନେ ଉପଯୋଗୀ ନୁହଁ। ଯେଉଁ ହାରରେ ଆମର ବିକାଶ ହେବା କଥା ପାରାଦ୍ୱୀପ ମ୍ୟୁନିସିପାଲିଟିରେ ରହିକି, ଯଦି ଆମେ ଆଜି 24 ବର୍ଷର ଗୋଟେ ଗଭର୍ଣ୍ଣମେଣ୍ଟ ଶାସନ କରିସାରିଲା ପରେ ଯଦି ଆମେ ଏଇ ମୌଳିକ ସୁବିଧାରୁ ବଞ୍ଚିତ ହେଉଛୁ, ତାହେଲେ ବିକାଶ ହେଇପାରୁନି ଆମେ ଧରିବା। ଗୋଟିଏ ପଟେ ପ୍ରକୃତିର ଦାଉ, ଅନ୍ୟପଟେ ସରକାରୀ ପ୍ରତାରଣା ପୀଡ଼ିତଙ୍କ ମନରେ ଆଜି ବି ଉଜ୍ଜୀବିତ ରଖିଛି ମହାବାତ୍ୟାର ସେ ଯନ୍ତ୍ରଣା। ଭୁବନେଶ୍ୱର ଅବିନାଶ ଦାସ, ଏରସମାର ଜନ ରାଉତ, ଜଗତସିଂହପୁର ତାପସ ଦାସ ଓ ଦୀପ୍ତିମୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।